କ'ଣ କିଛି ଆଶା, ଅଭିଳାଷା, ଆକାଂକ୍ଷା, କାମନା ବାକି ରହିଯାଇଛି କି? ଆଜ୍ଞା ହଁ। ଯଦି ଆପଣ କିଛି ଇଚ୍ଛା କରିଛନ୍ତି, ଟ୍ରାଏ କରୁଛନ୍ତି, କିନ୍ତୁ ସକ୍ସେସ୍ ପାଇପାରୁନାହାନ୍ତି, ତାହେଲେ ଆପଣଙ୍କମାନଙ୍କ ପାଇଁ ସବୁଠାରୁ ବଡ଼ ସୁଯୋଗ ଆସିଯାଇଛି। ଆସିବାକୁ ଯାଉଥିବା କାମିକା ଏକାଦଶୀ ହେଉଛି ସବୁଠାରୁ ବଡ଼ ସୁଯୋଗ ଆପଣମାନଙ୍କ ପାଇଁ। କାମିକା ଏକାଦଶୀ କରିବା ଦ୍ୱାରା ଆପଣଙ୍କର ସବୁ ଇଚ୍ଛା ପୂର୍ଣ୍ଣ ହୋଇଥାଏ। କେବଳ ଇଚ୍ଛା ନୁହେଁ, ଆପଣ ଯଦି ଯିବ ଯଦି ମାନେ ସୁଖ, ଶାନ୍ତି, ସମୃଦ୍ଧି ଇଚ୍ଛା କରୁଥାଏ ନିଜ ଜୀବନରେ, ତାହେଲେ ସେ କେବଳ ଗୋଟେ ବ୍ରତ ରଖନ୍ତୁ, କାମିକା ଏକାଦଶୀ। ଏକାଦଶୀ ବ୍ରତର ମହିମା ତ ଅନେକ, କିନ୍ତୁ କାମିକା ଏକାଦଶୀ, କାମିକା ମାନେ ଯିଏ କାମନାର କାମନାକୁ ପୂର୍ଣ୍ଣ କରିଥାଏ, ଇଚ୍ଛା ଅଭିଳାଷକୁ ପୂର୍ଣ୍ଣ କରିଥାଏ, ତାକୁ କାମିକା କୁହାଯାଏ। ଆଉ ଏଇ କାମିକା ଏକାଦଶୀ ରଖିବା ଦ୍ୱାରା ଜୀବର ସମସ୍ତ ଭୌତିକ ଇଚ୍ଛା ପୂର୍ଣ୍ଣ ହେବା ସହିତ, ଶାସ୍ତ୍ରରେ ଅଛି କି ଏକାଦଶୀ ବ୍ରତ କେବଳ ଭୌତିକ ଇଚ୍ଛାର ପୂର୍ଣ୍ଣତା ପାଇଁ ନୁହେଁ, ଜୀବ ନିଜର ମାନେ ମୁଖ୍ୟ ଆଡ଼କୁ ବି ଗତି କରିଥାଏ କାମିକା ଏକାଦଶୀ କରିବା ଦ୍ୱାରା। ଏକାଦଶୀ ବ୍ରତ ହେଉଛି ଶ୍ରୀହରି ବିଷ୍ଣୁଙ୍କର ସବୁଠାରୁ ପ୍ରିୟ ବ୍ରତ ହେଉଛି ଏକାଦଶୀ ବ୍ରତ। ଆଉ ଏକାଦଶୀ ବ୍ରତ ରଖିବା ଦ୍ୱାରା, ଭଗବାନଙ୍କର ଉପାସନା କରିବା ଦ୍ୱାରା କେବଳ ଭୌତିକ ଇଚ୍ଛା ପୂର୍ଣ୍ଣ ହୋଇନଥାଏ, ଜୀବ ମୋକ୍ଷ ଆଡ଼କୁ ଗତି କରିବା ସହିତ ସିଏ ଯେଉଁ ପାପ କର୍ମରେ ଲିପ୍ତ ରହିଥାଏ ସେଥିରୁ ସେ ନିବୃତ୍ତ ହୋଇଥାଏ, ଆଉ ଭଗବାନଙ୍କର ଶରଣାପନ୍ନ ହୋଇଥାଏ, ଆଉ ଭକ୍ତି ଭାବ ତାର ମାନେ ଭକ୍ତି ଭାବରେ, ଭକ୍ତ ଭାବରେ ସେ ଆଗକୁ ବଢ଼ିଥାଏ। ସେଥିପାଇଁ ଆପଣ କାମିକା ଏକାଦଶୀ କରନ୍ତୁ। ଆସିବାକୁ ଯାଉଥିବା କାମିକା ଏକାଦଶୀ, ସେଇଟା ହେଉଛି ଆମର ଅଗଷ୍ଟ 9 ତାରିଖରେ ପଡ଼ୁଛି। ଅଗଷ୍ଟ 9ରେ ଆସିବାକୁ ଯାଉଥିବା ଏକାଦଶୀର ନାମ ହେଉଛି କାମିକା ଏକାଦଶୀ। କାମିକା ଏକାଦଶୀ କରନ୍ତୁ, ଜୀବନର ସବୁ ସୁଖ, ଶାନ୍ତି, ସମୃଦ୍ଧିକୁ ଲାଭ କରନ୍ତୁ, ଭଗବାନଙ୍କର କୃପା ଲାଭ କରନ୍ତୁ। ଆଉ ଯଦି କିଛି ନ କରିପାରିବେ, କେବଳ ହରିନାମ ଜପ କରନ୍ତୁ, କାହିଁକିନା ହରିନାମରେ ସବୁ ଥାଏ। କେବଳ ହରିନାମ ଜପ କରନ୍ତୁ ଆଉ ଭଗବାନଙ୍କୁ ଭକ୍ତି କରନ୍ତୁ, ଦେଖିବେ ଭଗବାନଙ୍କର କୃପା ଆପଣଙ୍କ ଉପରେ ରହିବ। ହରେ କୃଷ୍ଣ, ହରି ବୋଲ।